हेलो गाइस ଆଉ ଗୋଟେ ନ୍ୟୁ ଭିଡିଓରେ ସମସ୍ତଙ୍କୁ ସ୍ୱାଗତମ କରୁଛି। ତ ଚାଲ ଆଜି ଗୋଟେ ନୂଆ ଭିଡିଓ ଆଉ ନୂଆ ଟପିକରେ ଆମେ କଥା ହବା ଆଉ ସେ ଭିଡିଓଟା ଆଗେ ଦେଖିଦବା ତାପରେ ଆମେ ରାଇଟ ଆଗକୁ ଆଲୋଚନା କରିବା। ତ ଭିଡିଓଟା ଦେଖିନିଅ ପ୍ରଥମେ। ତ କଣ ସାଙ୍ଗମାନେ ଏମିତି କରିବାଟା ଠିକ ଥିଲା କି? ଆପଣମାନେ ଅନୁଭବ କରନ୍ତୁ ଏଇ ଜିନିଷଟା କରିବାଟା ଠିକ ଥିଲା କି? କେବେ ନୁହଁ ନା। ମୁଁ କହିବା ପାଇଁ ଚାହେଁ ଏମାନଙ୍କୁ ଆଗେ ତୁମେ ୱାର୍ଣ୍ଣିଂ ଦେଇଥାନ୍ତ ତାପରେ ତୁମେ କିଛି ବି କରିଥାନ୍ତ। ସେମାନେ ଯଦି ମନେ କରେ ଯଦି ନିୟମ ହିସାବରେ ମାନୁନାହାନ୍ତି ହେଲେ ତୁମେ କିଛି ବି କରିପାର। ତୁମେ ବିନା ୱାର୍ଣ୍ଣିଂ ଦେଇକି ତୁମେ ଏସବୁ କରିବାଟା ଭଲ ହେଲା। କାହିଁକିନା ସେମାନେ ତାଙ୍କର ବିଜନେସ୍ ଏଟା, ତାଙ୍କର ପେଟ ଚଢୁଛି, ତାଙ୍କର ପରିବାର ଚଢୁଛି, ତାଙ୍କର ଛୁଆ ପିଲାକୁ ପଢାଉଛନ୍ତି ସେ ପଇସା। ରାତିଦିନ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି। ତେଣୁ ତୁମେ ଏମିତି କରିବାଟା କଣ ଭଲ ଥିଲା କି? ମତେ ବି ଭିଡିଓ ଦେଖିକି ବହୁତ ଦୁଃଖ ଲାଗିଲା। କାହିଁକିନା ଯିଏ ଚାଷ କରୁଛି ରାତି ମେହନତ କରିବାକୁ ପଡୁଛି। ତୁମେ ରାତିରେ ଉଠ ମାର୍କେଟିଂକୁ ଯାଅ ତାହେଲେ ଆପଣ କେମିତି କଣ କରିବେ ଟିକେ ଭାବିକି ଦେଖନ୍ତୁ। ବହୁତ ଦୁଃଖର ବିଷୟ। ମୁଁ ଏ ଭିଡିଓ ଯେବେ ଦେଖିଲି ମତେ ବହୁତ ଦୁଃଖ ଲାଗିଲା, ବହୁତ ନର୍ଭସ ଫିଲ୍ ହେଲା।